ରାଜ୍ୟରେ ବଢ଼ିଲା ତାପମାତ୍ରା, କମିଲା ଶୀତ। ଘନ କୁହୁଡ଼ିର ଚାଦର ତଳେ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଶୀତ କମିଛି। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ବଢ଼ିବା ଯୋଗୁଁ କମ୍ ଶୀତ ଅନୁଭୂତ ହେଉଛି। ବିଭିନ୍ନ ସହରରେ ତାପମାତ୍ରା 16-17 ଡିଗ୍ରୀ ଉପରେ ରହିଛି। ଆଉ 8ଟି ସହରକୁ ଛାଡ଼ି ବାକି ସବୁଠି ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଆଉ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ଯାହା ଆଜି ବାସ୍ତବରେ ପରିଣତ ହୋଇଛି। ଆଜି ସକାଳୁ ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇଥିଲା ରାଜ୍ୟ ରାଜଧାନୀ ଭୁବନେଶ୍ୱର। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ କଟକରେ ସକାଳୁ କୁହୁଡ଼ି ପଡ଼ିବ ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଆଉ ଏହା ସହ ଆସନ୍ତାକାଲି ମଧ୍ୟ ଏଭଳି କୁହୁଡ଼ି ପଡ଼ିବ ବୋଲି କୁହାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ କି ସୋମବାର ସୁନ୍ଦରଗଡ଼ ଓ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 13.2 ଡିଗ୍ରୀ ରେକର୍ଡ଼ ହୋଇଛି। ଝାରସୁଗୁଡ଼ାରେ 13.5, ନୟାଗଡ଼ରେ 14, କୋରାପୁଟରେ 14.5, ବାରିପଦାରେ 14.5, ବଲାଙ୍ଗୀରରେ 14.7, ବାଲେଶ୍ୱରରେ 14.9 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ରାଜ୍ୟରେ ତାପମାତ୍ରା ବଢ଼ିବ ଆଉ ଶୀତ କମିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।